ସୁନ୍ଦର ଗୋଟେ ଜାଗାରେ ଫୁଲ ଫୁଟିଛି, ଆମେ କେମିତି ଜାଣିବା ଯେ ଏଇଠି ଗୋଟେ ଏତେ ସୁନ୍ଦର ଫୁଲ ଫୁଟିଛି ବୋଲି? ତାର ବାସ୍ନା ଚାରିଆଡ଼େ ମହକି ଯାଏ ବୋଧେ ପବନ ଦ୍ୱାରା। ତାଙ୍କ ନାଁ ଯିଏ ସମୀର ଦେଇଛି, କିଛି ଭୁଲ କରିଦେଇ ନାହିଁ ସେ। ତାଙ୍କର ନାଁ ଆଜି ଆସ୍ପାୟାର ଗୌରବ ତ ନିଶ୍ଚିତ ଭାବରେ ହେଇଛି, ମୁଁ କହିବି, ଆମ ଆନନ୍ଦପୁର ବ୍ଲକରେ, କିନ୍ତୁ ଚାରିଆଡ଼େ ତାର ସୌରଭ ଆଜି ଭାସି ବୁଲୁଛି। ଆଉ ନିଶ୍ଚିତ ଭାବରେ ସମୀର ସାର୍ଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ। ତାଙ୍କ ପାଖକୁ ଯିଏ ବସିଛନ୍ତି, ଘସିପୁରାର ବ୍ଲକ କୋଅର୍ଡିନେଟର, ସେ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ବହୁତ ଅବଦାନ ରହିଥିବ ଏଇ ଆସ୍ପାୟାର ପ୍ରତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ବାକି ଆଉ ଯାହାଙ୍କ କଥା ରହିଲା, ମୁଁ ବୋଧେ ପ୍ରଥମେ ତାଙ୍କୁ ଚିହ୍ନିଥିଲି ଆମ ସ୍କୁଲରେ। ବାପା ମା ଗୋଟିଏ ଗୋଟିଏ ନାଁ ଦେଇଥାନ୍ତି ପିଲାମାନଙ୍କର, ସେ ନାଁର କିଛି ନା କିଛି ଯଥାର୍ଥ ଥାଏ ବୋଧେ। ବିଶ୍ୱଜିତ, ସେ ସମସ୍ତଙ୍କ ହୃଦୟକୁ ଯିଏ ଜିତିଥାଏ, ବିଶ୍ୱଜିତ। ମଣିଷ ତ ହୃଦୟକୁ ଜିତି ପାରିଲେ ସେ ହିଁ ବିଶ୍ୱକୁ ଜିତି ପାରିବ। ସେ ବିଶ୍ୱଜିତଙ୍କୁ ନିଶ୍ଚିତ ଭାବରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ମୋ ବିଦ୍ୟାଳୟ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ ଅନେକ ଥର କହି କହି ଅଫିସରେ ମୋତେ ଜଣେ ହେଲେ ବି ଟିଚର ଦେଇନାହାନ୍ତି। କିନ୍ତୁ ଏଇ ଆସ୍ପାୟାର ଯେଉଁ ଟିଚର ଯାଇକି ଆମ ସ୍କୁଲରେ ପାଠ ପଢ଼ାଉଛି, ସମସ୍ତ କାର୍ଯ୍ୟକ୍ରମ କରୁଛି, ଅଶେଷ ଅଶେଷ ଧନ୍ୟବାଦ ମୋର ଏଇ ଆସ୍ପାୟାରକୁ। ଆସ୍ପାୟାର ଏ କାର୍ଯ୍ୟକ୍ରମକୁ ମୁଁ ଆହୁରି ଆହୁରି ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କର ଯେଉଁ ରହିଛି ପ୍ରଚେଷ୍ଟା, ଏଇ ପ୍ରଚେଷ୍ଟା କେବେ ବି ବିଫଳ ହେବ ନାହିଁ। ସାରା ରାଜ୍ୟରେ ବିକଶିତ ଆଜି ଆସ୍ପାୟାର। କ'ଣ ପାଇଁ ନା ସେ ସବୁ କ୍ଷେତ୍ରରେ ଏଇ ନିକଟରେ ଗୋଟେ କରିଥିଲେ ଭୋଗପୁରର ଯେଉଁ ପଡ଼ିଆରେ, ଆମର ଶିଶୁ ମୁକ୍ତ, ଯେ ଆଉ ରହିବେ ନାହିଁ କେହି, ଯେ ପିଲାମାନେ ଯେଉଁ କାମ କରୁଛନ୍ତି ଆଉ ରହିବେ ନାହିଁ। ସତରେ ପିଲାମାନେ ଆଉ କାମ କରୁନାହାନ୍ତି। ସରକାର ସିନା ସବୁ ଯୋଗେଇ ଦେଲେ, କିନ୍ତୁ ଶିକ୍ଷକ ଯୋଗେଇ ଦେଇନାହାନ୍ତି। ଶିକ୍ଷକ ଯୋଗେଇଛନ୍ତି ଆସ୍ପାୟାର ବାଲା। ପ୍ରତି କୋଣ ଅନୁକୋଣରେ ଆସ୍ପାୟାର ପ୍ରତ୍ୟେକ ପିଲା ରହିଛନ୍ତି। ସେମାନେ ଗୀତ, ନାଚ, ଖେଳ କୁଦ ଯାହା କହିବ, କୋଉଠିକାର ନା ଆମେ ଏଫଏଲଏନ୍ ରୁ କରିଛୁ। କେମିତି ଶିଖୁଛ? ନା ଆମର ଆସ୍ପାୟାର ଯୋଉ ଅଛନ୍ତି, ସେ ଆସ୍ପାୟାର ସବୁ ଆମ ଟିଚର ଆସିଛୁ। ଆଉ ଯୋଉ ଯୁବକ ପିଢ଼ିମାନଙ୍କୁ ସେ ନେଇ ଆସିଛନ୍ତି, ମୁଁ ବର୍ତ୍ତମାନ କଥା କହିଲି, ଗୋଟିଏ କଥା ଯୁବକ ପିଢ଼ିମାନଙ୍କୁ କହିବି, ଏଇମାନଙ୍କଠୁ ଶିଖ। ଏଇ ଯୋଉ ବିଶ୍ୱଜିତ, ସମୀର ଆଉ ଯେତେ ସବୁ ଶିକ୍ଷକ ଅଛନ୍ତି, ତାଙ୍କଠୁ ଶିଖ। ଦିନ ରାତି ତାଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ, ରାତିରେ ସେମାନେ ସ୍ୱପ୍ନ ଦେଖୁଛନ୍ତି କିଭଳି ଭାବରେ ଆମେ ଆଉ ବାଲ୍ୟ ବିବାହ ରହିବ ନାହିଁ, ପିଲାମାନେ କୋଉଠି କିଛି ହେଲେ ବି ନିରକ୍ଷର ରହିବେ ନାହିଁ, ସମସ୍ତେ ସ୍ୱାକ୍ଷରିତ ହେବେ। ତାଙ୍କର ଯୋଉ ଅଦ୍ୟମ ପ୍ରଚେଷ୍ଟାକୁ ଆମେ କେବେ ହେଲେ ବି ବିଫଳ କରିବା ନାହିଁ। ସବୁ କ୍ଷେତ୍ରରେ ଆମେ ତାଙ୍କୁ ସହଯୋଗ କରିବା। ଜଣେ କେବେ ହେଲେ କିଛି କରିପାରେ ନାହିଁ। ଆମେ ଯଦି ଗୋଟେ ହାତ ମୁଠା, ଗୋଟେ ଆଙ୍ଗୁଳି କ'ଣ ଗୋଟେ ଦାନ୍ତକାଠି ପିଡ଼ା ଭାଙ୍ଗି ପାରିବ କି? ଯଦି ଆମେ ପାଞ୍ଚ ଆଙ୍ଗୁଳି ଏକ ହେବା, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ଦାନ୍ତକାଠି ପିଡ଼ାକୁ ଭାଙ୍ଗି ପାରିବା। ତେଣୁ ସମସ୍ତେ ଆସ୍ପାୟାରକୁ ମୁଁ କହୁଛି, ସମସ୍ତେ ଏକଜୁଟ ହୋଇକି, ସମସ୍ତେ ମନ ଦେଇକି କାମ କରନ୍ତୁ। ଗୋଟେ ବାଲ୍ୟ ବିବାହ ହେଉଛି, ଏଇଟା ତ ଗୋଟେ ପ୍ରଚେଷ୍ଟା। ବର୍ତ୍ତମାନ ବି ଗାଁ ଗହଳିରେ ନବମ ଦଶମ ଶ୍ରେଣୀର ଝିଅ ବାହା ହେଇଯାଉଛନ୍ତି। ଆମେ ସେଇ ଜାଗାରେ ପହଞ୍ଚିବା, ତାକୁ ଆମେ ରୋକିବା ନା କେବେ ବି ବାଲ୍ୟ ବିବାହ କରିବା ନାହିଁ। ଆମେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ପରିବାରକୁ ବୁଝେଇବା, ତାହେଲେ ଆସ୍ପାୟାର ଏଇ ଯେଉଁ ଉଦ୍ୟମ ରହିଛି, ତାହେଲେ ସଫଳ ହେଇପାରିବ। ଆମେ ସମସ୍ତେ ଯେମିତି ଲାଗି ପଡ଼ିବା ଆସ୍ପାୟାର ଏଇ କାର୍ଯ୍ୟକ୍ରମକୁ ସଫଳରେ ପରିଣତ କରିବା ପାଇଁ। ଆମେ କେତେବେଳେ ବଡ଼ ବଡ଼ କଥା କହିଦେଇକି କେବେ ପିଛେଇ ଯିବା ନାହିଁ।